ଅଦିନିଆ ବର୍ଷାରେ ବରଗଡ଼ ଜିଲ୍ଲାରେ ଭିଜିଗଲା ଚାଷୀର ସୁନା ଫସଲ। ପାଣିରେ ଭାସୁଛି ଶହ ଶହ ଏକର ଜମିରେ କଟା ଧାନ। ସେହିପରି ହଜାର ହଜାର ବସ୍ତା ଅମଳ ଧାନ ଭିଜି ଯାଇଛି। ଯଦି ଆହୁରି ବର୍ଷା ବା କୋହଳା ପାଗ ରହେ ତାହେଲେ ବ୍ୟାପକ ଧାନ ଫସଲ କ୍ଷତି ହେବ। କୃଷକ ଏଥିପାଇଁ ବୀମା କିମ୍ବା ଇନପୁଟ ସବସିଡି ଆଦି କୌଣସି ସରକାରୀ ସୁବିଧା ପାଇବ ନାହିଁ। ଧାନ ଅମଳ ହୋଇଥିଲେ ମଧ୍ୟ ଧାନ ବିକ୍ରି ପାଇଁ ଟୋକନ ନାହିଁ। ଚାଷୀ କରିବ ତ କ'ଣ କରିବ? କେତେ ବଢ଼ିଆ ଧାନ ହେଇଥିଲା ଏ ବର୍ଷ, ଅଦିନିଆ ବର୍ଷା ଲାଗି ସବୁ ଯାକେ ଭିଜିକରି କେନ୍ତା କର୍ମୁ? ଏଇଟା ସବୁ ଯେ କଟନି ଛଟନି କରିବେ, ଏଇଟା ଏଥିର୍ଲାଗି ଟିକେ ପ୍ରଶାସନ ଟିକେ ଚିନ୍ତା କରୁ। ଆମେମାନେ ଏଇଟା ପିନ୍ଧିକରି ଯେ ଉପକୃତ ହେମୁ ଯେ। ପ୍ରଭାସ ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ। ଆଜି ବରଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଚାଷୀମାନଙ୍କର ମେରୁଦଣ୍ଡକୁ ଦୁହଲେଇ ଦେଇଛେ କହିଲେ କିଛି ଅତ୍ୟୁକ୍ତି ନୁହେଁ। ଧାନ କାଟିଥିଲେ, ଖଲାରେ ପଡ଼ିଛେ, ଚୁହ୍ନାନ ଅଛେ, ସବୁ ଧାନ ବର୍ତ୍ତମାନ ଭିଜି ଯାଇଛେ। ଚାଷୀମାନେ କେନ୍ ଜାଗାରେ ସେ ଧାନକେ ରଖ୍ମୁ ଜାଣି ନାଇଁ ପାର୍ବା। ରୋଡ଼ରେ ଯେନ୍ ଚାଷୀମାନେ ଧାନ ଶୁଖେଇଥିଲେ ସେଟା ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛେ। ଯଦି ଇ କୋହଲା ପାଗ ଏବଂ ବର୍ଷା ଝିପିଝିପି ବର୍ଷା ଯଦି କାଲି ଲାଗି ରହିବା ତାହେଲେ ପ୍ରାୟ ଧାନ ମାନେ ଗମୁଆ ହେଇଯାଇପାରେ, ନଷ୍ଟ ହେଇଯାଇପାରେ, ଡିସ୍କଲର୍ ହେଇଯାଇପାରେ। ତ ସରକାର ଯେନ୍ ଚାଷୀମାନେ ଧାନ ଅମଳ ହେଲା ସେମାନଙ୍କୁ ଟୋକନ୍ ନାଇଁ ଦେଲେ, ମଣ୍ଡିକେ ଠିକ୍ ଭାବରେ ଯାହା କାର୍ଡ଼ ନାଇଁନ ସେମାନଙ୍କୁ ପ୍ରବେଶ କରିବା ଲାଗି ଅନୁମତି ନାଇଁ ଦେଲେ, ଯାହାଫଳରେ କି ଚାଷୀମାନେ ବାଧ୍ୟ ହେଇକରି କିଏ ରାସ୍ତାରେ ପକାଲା, କିଏ ଖଲାରେ ପକାଲା ଧାନ ଇ ଅବସ୍ଥାରେ ଅଛେ। ସେ ସବୁ ଧାନ ଭିଜି ଯାଇଛେ ଆଉ ବର୍ତ୍ତମାନ ସେଥିର୍ଲାଗି ଇନପୁଟ ସବସିଡି ଇନ୍ସୁରାନ୍ସ ଦେବାର କୌଣସି ବିଧି ବ୍ୟବସ୍ଥା ନାଇଁନ। କ୍ଷତି ଚାଷୀର, ସରକାର ତାର ଉପରେ କୌଣସି ଆଇନ ନାଇଁ ବନେଇ, ଏନ୍ତା ଗୋଟେ ଆଇନରେ ବନେଇଛନ୍ ଅମଳ ଧାନ କି ଚାଷୀ ବିକ୍ରି କରି ନାଇଁ ପାର୍ବା। ପରିସ୍ଥିତି ଭାରି ଗମ୍ଭୀର। ଯଦି କାଲି ଏନ୍ତା ଝିପି ଝିପି ବର୍ଷା ରହିବା ଆହୁରି ଧାନ ଉତ୍ପାଦନ ଧାନ ନଷ୍ଟ ହେବା। ତେଣୁ କରିକରି ଇ ଯେନ୍ ଧାନ ଉତ୍ପାଦନ ହେଇଛି ତାହାକେ ସୁରୁଖୁରୁରେ କେନ୍ତା ଚାଷୀ ଠାନୁ ସରକାର ଘିନ୍ବେ ତାର ବ୍ୟବସ୍ଥା କରୁ। ନାହିଁ ତ ଯେନ୍ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ଆଗେ ଯାଉଛି, ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଆକ୍ରୋଶଟା ତାର ନିଶ୍ଚିତ ଭାବରେ ଶିକାର ହେବେ ଜିଲ୍ଲାର ପ୍ରଶାସନ।